ମନେ ପଡ଼ନ୍ତି ଜନନାୟକ ଜାନକୀ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରଜ୍ଞା ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ଜାନକୀ ବଲ୍ଲଭ ଥିଲେ ଏକାଧାରରେ ଜଣେ ପ୍ରବୀଣ ରାଜନୈତିଜ୍ଞ, ପ୍ରଖ୍ୟାତ ସାମ୍ବାଦିକ ଓ ସମ୍ପାଦକ ଏବଂ ଜଣେ ସାରସ୍ୱତ ସାଧକ। ସେ ଥିଲେ ଜଗନ୍ନାଥ ସଂସ୍କୃତିର ଆଦର୍ଶ ଅନୁରାଗୀ। ସରକାରରେ ଥାଆନ୍ତୁ କି ବିରୋଧୀ ଦଳରେ, ରାଜନୀତିରେ ହେଉ କି ସାମ୍ବାଦିକତା, ସାହିତ୍ୟରେ ହେଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଥିଲା ତାଙ୍କର ସ୍ୱପ୍ନ। ସେଥିପାଇଁ ସେ ସୁଯୋଗ ସୃଷ୍ଟି କରୁଥିବା ସହ ଏଥିଲାଗି ଅହରହ ଉଦ୍ୟମ ମଧ୍ୟ କରୁଥିଲେ। ସେ ତିନିଥର ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆସାମର ରାଜ୍ୟପାଳ ଭାବେ ସେ ଓଡ଼ିଶା ଓ ଆସାମ ମଧ୍ୟରେ ନିବିଡ଼ ସାଂସ୍କୃତିକ ସାମାଜିକ ସମ୍ପର୍କ ବୃଦ୍ଧି କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ମହାନ ଜନନେତା ଜାନକୀ ବଲ୍ଲଭଙ୍କ ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ନୟାଗଡ଼ ଜାନକୀ ବଲ୍ଲଭ ସ୍ମୃତି କମିଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ପାଉଁରୁଟି ବଣ୍ଟନ କରାଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ପାଳନ କରାଯିବ। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଡକ୍ଟର ଏମ୍ ବୀରପ୍ପା ମୋଇଲି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ ଜାନକୀ ବଲ୍ଲଭ ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ପେସେଣ୍ଟ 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 ପେସେ